ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ଖାଲ, ଯେଉଁଠି ମଣିଷ ଚାଲିବା କଷ୍ଟ, ବିପଦ ଆପଦରେ ଆମ୍ବୁଲାନ୍ସଟିଏ ଲୋକଙ୍କୁ ସାହା ହେବ ବା କିପରି। ବିକାଶର ଅନେକ ଦିନ ପରେ ମଧ୍ୟ ଆଜି ବି ଦୁର୍ଗମରେ ବାଟ ହୁଡ଼ିଛି ସରକାରୀ ଯୋଜନା। ସରକାରୀ ଯୋଜନାରୁ ସମ୍ପୂର୍ଣ୍ଣ ବଞ୍ଚିତ ହେଉଛନ୍ତି ଦୁର୍ଗମ ଅଞ୍ଚଳବାସୀ। ସ୍ୱାଧୀନତା ପୂର୍ବରୁ ଏମାନଙ୍କ ପୂର୍ବଜମାନେ ଯେପରି ସମସ୍ୟା ସହ ଯୁଝି ହେଉଥିଲେ, ଏମାନେ ମଧ୍ୟ ସମସ୍ୟା ସହ ବେଶ ଜଡ଼ିତ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପକ୍କା ରାସ୍ତା ନଥିବାରୁ ନାକେଦମ ହେଉଛନ୍ତି କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ପଟାଙ୍ଗୀ ପଞ୍ଚାୟତର ଶେଷ ମୁଣ୍ଡରେ ରହୁଥିବା ପଡ଼ାଲଗୁଡ଼ା, ନୂଆଗୁଡ଼ା ସମେତ ଅନ୍ୟ କେତେଗୁଡ଼ିଏ ଗ୍ରାମବାସୀ। ଅନେକ ଦିନ ଧରି ଏଠାରେ ପ୍ରାୟ 800ରୁ ଅଧିକ ପରିବାର ବାସ କରୁଥିଲେ, ହେଲେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ବାରମ୍ବାର ଗୁହାରି କଲେ ବି ନା କୌଣସି ଜନପ୍ରତିନିଧି ଶୁଣୁଛନ୍ତି, ନା ଏମାନଙ୍କ ଦୁର୍ଦ୍ଦଶା ପ୍ରଶାସନର ଆଖିରେ ପଡ଼ୁଛି। ଆମର ଗଦବାଗୁଡ଼ା ନୂଆଗୁଡ଼ା ପର୍ଯ୍ୟନ୍ତ ଆମର ରାସ୍ତା ଠିକ ନାହିଁ, ଖାଦ ହୋଇଗଲା, ଦୁଃଖୀ ସୁଖୀ ସବୁ ବେଶୀ ଅବସ୍ଥାରେ, ଖାଦ ଲଦିରେ ବର୍ଷା ପାଣିରେ ବେଶୀ ଇନସ୍ତା ହେଇକରି ଆମର କଲେଜ ପିଲାମାନ, ଆମର ସ୍କୁଲ ପିଲାମାନ ଯାକ ସବୁ ଖାଦ ହୋଇକରି ସେ ଲୋକମାନେ ସବୁ ସ୍କୁଲରେ ଆଇଲେନି। ତା ଯଦି ବୋଲ ନ କରବ ବୋଲେ ଭୋଟ ଦିଆ ହବ ନାହିଁ, ତିନି କଣ ଗୁଡ଼ାର ଲୋକ ମନା କରିଦେବି। ଆମର ନୂଆଗୁଡ଼ା ଯିଏ ଆପଣ ତ ମଝିରେ ଗୋଟେ ଟିକେ ବର୍ଷା ହେଲେ ଜ୍ୱର ବାହାରି ପଡ଼ବ, ଆପଣମାନେ ଦେଖିପାରିବେ ଜ୍ୱର ମିଶାସିନ ପଡ଼ିଛି, ସେ ଜାଗାରେ ଯିବା ଆସିବା ଆମର ପାଞ୍ଚଟା ଗାଁ ପଡ଼ିଛି, ସେ ରାସ୍ତାରେ ହିଁ ଯାଆସ କରୁଛୁ। ଆମ୍ବୁଲାନ୍ସ ଗାଡ଼ି ଗୋଟେ ଯାଉଥିଲା ଯାଉଥିଲା ଅଧା ରାସ୍ତାରେ ରହିଗଲା, କେଉଁ କାରଣକୁ ଯାଉଥିଲା ନା ଗୋଟେ ଡେଲିଭରି ପେସେଣ୍ଟ ଆଣିବା ପାଇଁ ଯାଉଥିଲା। ସରକାରକୁ ଦାବି କରୁଛୁ, ଏ ଦାବିଟା ଯଦି ଆମର ସକ୍ସେସ ନ ହେବ ବୋଲେ ଆମେ ଭୋଟ ବର୍ଜନ କରୁଛୁ। ଏହି ଖାଦୁଅ ରାସ୍ତାରେ କଲେଜ ଯିବା ଆସିବା ବହୁତ ଅସୁବିଧା ହେଇଯାଉଛି, ଏମିତି ଖାଦୁଅ ରାସ୍ତାରେ କେମିତି ଆମେ କଲେଜ ଯିବୁ? ଆଉ ସରକାର ବି କାହାର ଦୃଷ୍ଟି ପଡ଼ୁନାହିଁ ଏହି ରାସ୍ତା ଉପରେ, କିନ୍ତୁ ଏବେ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଯଦି ସରକାର ଯଦି ଏହି ରାସ୍ତା ଉପରେ କାହାର ଦୃଷ୍ଟି ନ ପଡ଼ିଲେ ଭୋଟ ଦେବା ପାଇଁ ମନା କରିଦେବି। ଦୀର୍ଘ ଦିନ ଧରି ଏଠାରେ ସମସ୍ୟା ଲାଗି ରହିଥିଲେ ବି ସମାଧାନ ଦିଗରେ ଗୋଟିଏ ବି ପାଦ ଆଗେଇନି ପ୍ରଶାସନ। ଅଞ୍ଚଳର ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି ନା ଦେଉଛନ୍ତି ରାଜ୍ୟ ସରକାର, ଯାହାର ଫଳସ୍ୱରୂପ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଥିବା ବେଳେ ଏବେ କୋରାପୁଟର ଉପାନ୍ତରେ ନାକେଦମ ହେଲେଣି ନୂଆଗୁଡ଼ା ଭଳି ଅନେକ ପଞ୍ଚାୟତବାସୀ। ଆମର ଗାଁର ସମସ୍ୟା ତ ବହୁତ ଖରାପ, ରାସ୍ତା ଖରାପ, ସବୁ ଖରାପ, କିଛି ସରକାର କିଛି ନା ଜାଣିଲାନି। ଆଏ ଗୋଟେ ତିନି ଚାରି ଦିନ ହେଲା ଗର୍ଭବତୀକୁ ମିଶା ଏ ରାସ୍ତାରେ ଏକା ବୋଇ କରି ନେଲୁ, ଗାଡ଼ି ଯାଏ ନାଇଁ କେ କେତେ ଜାଣାଇଛୁ ଆମ ସରକାରକେ, ଜାଣା ଜାଣାଇ କରି ତାକି ଗାଲୁନି। ଆମ ରାସ୍ତା ବେଶୀ ଖଦର୍ଯ୍ୟ ଅଛେ, ଗୋଟେ ଡେଲିଭରି ପେସେଣ୍ଟ ଯାଇ ନା ପାରିଲେ, ଗୋଟେ ସ୍କୁଲ ପିଲାକେ ଗୋଟେ ଅଟୋ କଲେ ମିଶା ରାସ୍ତା ତ ବହୁତ କଦର୍ଯ୍ୟ ଅଛି, ସେଇଟା ଗ୍ରିଭାନ୍ସରେ ବି ଲେଖିକି ଦେଇଥିଲୁ। ଆଉ ଏବେ ତିନି ଦିନ ଆଗରୁ ଗୋଟେ ଡେଲିଭରି ପେସେଣ୍ଟକୁ ଆପଣମାନେ ଦେଖିଥିବେ ସମସ୍ତେ, ଯେଉଁଭଳିଆ ଅବସ୍ଥାରେ ଆଣିଲେ, ଆମ୍ବୁଲାନ୍ସ ଯାଇପାରୁନି କି ଅଟୋରେ ଆସିପାରୁନି, ଆଜିକାଲି ଦିନରେ ହେଇକି ବି ତାକୁ କାଉଡ଼ିରେ ବୁହାଇକି ଆଣୁଛନ୍ତି, ଦେଖିକି ବହୁତ କଷ୍ଟ ଲାଗିଛି। ଚେଷ୍ଟା କରିବୁ ଆମେ ସେ ରାସ୍ତା ଯେମିତି ହବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବୁ ଯେ ଆମର ରାସ୍ତା ନାହିଁ ବୋଲିକି। ଆମେ ଅଧିରେ ଅଧିରେ ଗାଲୁନି ରାସ୍ତା ବାଟେ, ସ୍କୁଲ ଯିବା କି ମିଶା ଆମକେ ଲେଟ୍ ହେଲାନି, ଆମେ ଖାଦ୍ୟ ଲଗେ ଅଧିରେ ଅଧିରେ ଗାଲୁନି ସାର୍, ଆମକେ ରାସ୍ତା ଦରକାର। ଦୀର୍ଘ ଦୁଇ ଦଶନ୍ଧି ଧରି ରାଜ୍ୟରେ ଶାସନ କରୁଥିବା ସରକାର ଅନେକଗୁଡ଼ିଏ ଯୋଜନା କରି ଉପାନ୍ତ ଅଞ୍ଚଳରେ ବିକାଶର ଡେଙ୍ଗୁରା ପିଟୁଥିବା ବେଳେ କିପରି ଦୁର୍ଗମରେ ଥିବା ସମସ୍ୟାକୁ ଟାଳିପାରୁନାହାନ୍ତି ତାହା ଏବେ ବଡ଼ ପ୍ରଶ୍ନ। କୋରାପୁଟ ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।